ହ୍ୟାଲୋ ଫ୍ରେଣ୍ଡସ୍, ଜୀବନରେ ସଫଳ ହେବା ପାଇଁ ସମସ୍ତେ ଚାହିଁଥାନ୍ତି। କିନ୍ତୁ କେତେଜଣ ଲୋକ ଜୀବନରେ ସଫଳ ହେବା ପାଇଁ ନିଜ କର୍ତ୍ତବ୍ୟ କରୁଛନ୍ତି? କେତେଜଣ ଲୋକ ନିଜେ ଚେଷ୍ଟା କରିଛନ୍ତି ଯେ ମୁଁ ସଫଳ ହେବି? ସ୍ୱପ୍ନ ତ ସମସ୍ତେ ଦେଖନ୍ତି, କିନ୍ତୁ ସ୍ୱପ୍ନକୁ ସତ କରିବା ପାଇଁ ଆମେ କେତେବେଳେ ଚେଷ୍ଟା କରିନଥାନ୍ତି। ଆମେ ଦେଖୁଥାନ୍ତି, ସଚିନ ତେନ୍ଦୁଲକର ସଫଳ ହେଇଗଲେ, ନେଲସନ ମାଣ୍ଡେଲା ସଫଳ ହେଇଗଲେ, ଆମ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଫଳ ହେଇଗଲେ। କିନ୍ତୁ ଆମେ ଦେଖିଛନ୍ତି, ଏ ସଫଳତାର ପଛରେ କେତେ କଷ୍ଟ ସହିବାକୁ ପଡିଛି ସେମାନଙ୍କୁ? ଏଇ ସଫଳତାର ପଛରେ କେତେ କର୍ତ୍ତବ୍ୟ କରିବାକୁ ପଡିଛି ସେମାନଙ୍କୁ? ଆମେ କିଛି ଦେଖନ୍ତିନି, ଖାଲି ସଫଳ ବ୍ୟକ୍ତିକୁ ଆମେ ଫଲୋ କରନ୍ତି। ସଫଳ ବ୍ୟକ୍ତିକୁ ଆମେ ଫଲୋ କରିସାରିବା ପରେ ସେମାନଙ୍କ ପଛରେ ଯେଉଁ ସଂଘର୍ଷ ଅଛି, ସେମାନଙ୍କ ପଛରେ ଯେଉଁ ନିରାଡମ୍ବର ଜୀବନ ସେମାନେ ଜିଇଁକିରି ଏତେ ଉପରକୁ ଉଠିଛନ୍ତି, ତାକୁ କେବେ ଦେଖନ୍ତି ନାହିଁ। ଆମେ ଅନେଇଥାନ୍ତି, ସେମାନଙ୍କର ଯୋଉ ଚିନ୍ତାଧାରା ଅଛି, ସେମାନଙ୍କର ଯୋଉ ସଂକଳ୍ପ ଅଛି, ତାକୁ ଆମେ କେତେବେଳେ ଦେଖନ୍ତି ନାହିଁ। ସେମାନଙ୍କର ଚିନ୍ତାଧାରା କଣ? ସେମାନଙ୍କର ସଂକଳ୍ପ କଣ? ମୁଁ ଏଇ କାମକୁ କରିପାରିବି। ଏଇ ସଂକଳ୍ପକୁ ନେଇ ସେମାନେ ଏତେ ଉପରକୁ ଉଠିଥାନ୍ତି। ସେମାନେ କେବେ ଜୀବନରେ ଭାବନ୍ତି ନାହିଁ କି ଏଇ ମୁଁ କାମକୁ କରିପାରିବି ନାହିଁ। ସେମାନେ ଭାବନ୍ତି, ମୁଁ ଏହି କାମକୁ କରିପାରିବି ଏବଂ ମୁଁ ଏଇ କାମକୁ କରିବା ପାଇଁ ଏ ପୃଥିବୀରେ ଜନ୍ମ ନେଇଛି। ଆଉ ଯେତେବେଳେ ଏଇ ଭାବନା ଆମମାନଙ୍କ ମନ ମଧ୍ୟରେ ପଳେଇ ଆସିବ, ଆମମାନଙ୍କ ମନରେ ପଳେଇ ଆସିବ, ସେତେବେଳେ ଯାଇକିରି ଆମେ ସଫଳତାର ପାହାଚର ଉପରକୁ ଆମେ ଚଢିବା, ସଫଳତାର ଶୀର୍ଷ ଦେଶରେ ପହଞ୍ଚିଯିବା। ତେଣୁ ମନ ମଧ୍ୟରେ ଏଇ ସଂକଳ୍ପକୁ ନେଇଯିବା, ମୁଁ ଏ ଦୁନିଆରେ ଜନ୍ମ ନେଇଛି କେବଳ ଏଇ କାମ କରିବା ପାଇଁ। ଏଇ କାମ ନ କରିପାରିଲେ ମୋ ଜୀବନର ଶେଷ ନିଶ୍ୱାସ ମୁଁ ତ୍ୟାଗ କରିବି ନାହିଁ। ଜୀବନରେ ମୁଁ ଏଇଥିପାଇଁ ବଞ୍ଚିବି, ଏଇ କାମ ପାଇଁ ବଞ୍ଚିବି। ତ ଯେତେବେଳେ ପର୍ଯ୍ୟନ୍ତ ନ ଭାବିଛନ୍ତି, ଆମେ କିଛି କରିପାରିବାନି। ଜୀବନ ଏକାଗ୍ରଚିତ ହୋଇ କାମ କରିବା। ଆମ ଏକାଗ୍ରତାରୁ, ଆମ ଲକ୍ଷ୍ୟରୁ ଆମେ କେବେ ବିଚ୍ୟୁତି ହବା ନାହିଁ। ଆମ ଲକ୍ଷ୍ୟରୁ କେତେବେଳେ ଏପଟ ସେପଟ ହବା ନାହିଁ। ବନ୍ଧୁମାନେ, ଜୀବନରେ ତ ସେଇମାନେ ହାରିଯାଆନ୍ତି, ଯୋଉମାନେ ନିଜ ଲକ୍ଷ୍ୟସ୍ଥଳରୁ ହଟିଯାଆନ୍ତି। ମଇଦାନରେ ହାରି ଯାଇଥିବା ବ୍ୟକ୍ତି ଆଉ ଥରେ ଜିତି ପାରିବ, କାରଣ ଯୁଦ୍ଧର ସୁଯୋଗ ଆଉ ଥରେ ଆସିବ। କିନ୍ତୁ ମନ ମଧ୍ୟରେ ହାରି ଯାଇଥିବା ବ୍ୟକ୍ତି ଆଉ ଥରେ କେବେ ଜିତି ପାରିବ ନାହିଁ, କାରଣ ସେ ସବୁବେଳେ ଭାବି ନିଏ ଯେ ଜୀବନରେ ଏଇଟା ମୋର ଶେଷ ପର୍ଯ୍ୟାୟ, ଜୀବନରେ ମୁଁ ଏଇଠି ହାରିଗଲି। ତେଣୁ ଆମେ ସବୁବେଳେ ଗୋଟିଏ ଚିନ୍ତା, ଗୋଟିଏ ଚେତନାରେ ଆମ ଲକ୍ଷ୍ୟ ପଛରେ ଧାଇଁବା, ଯେତେବେଳେ ପର୍ଯ୍ୟନ୍ତ ଲକ୍ଷ୍ୟକୁ ନ ପାଇବା। ବର୍ତ୍ତମାନ ସମସ୍ତଙ୍କ ଜୀବନରେ ସଂଘର୍ଷ ଅଛି। ଯେଉଁମାନେ ସଫଳତାର ଶୀର୍ଷ ଦେଶରେ ପହଞ୍ଚିଛନ୍ତି ନା, ସେମାନେ ସଂଘର୍ଷ କରି ଚାଲିଛନ୍ତି ତାଙ୍କ ଜୀବନରେ। ଯେତେବେଳେ ପର୍ଯ୍ୟନ୍ତ ଜୀବନରେ ସଂଘର୍ଷ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଜୀବନରେ ସଫଳତା ନାହିଁ। ତେଣୁ ସଫଳତାର ପଛରେ ସଂଘର୍ଷ ଅଛି। ସଂଘର୍ଷ ସହିତ ସଫଳତା ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ। ସେଥିପାଇଁ ସଂଘର୍ଷ ରହିଥିବ ଯଦି ଜୀବନରେ, ତାହେଲେ ସେ ଲୋକ ଉପରକୁ ଉଠିବ, ସେ ଲୋକ ସଫଳତାର ଶୀର୍ଷ ଦେଶରେ ପହଞ୍ଚିବ। ଯେତେବେଳେ ପର୍ଯ୍ୟନ୍ତ ପଥରରେ ହାତୁଡ଼ିର ପାହାର ବାଜିନି, ସେତେବେଳେ ପର୍ଯ୍ୟନ୍ତ ସେ ପଥର ଭଗବାନରେ ପରିଣତ ହେଇନି। ସେଥିପାଇଁ ଯେତେବେଳେ ପର୍ଯ୍ୟନ୍ତ ଆପଣ କଷ୍ଟ ନ ସହିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣ କେବେ ବି ସଫଳତାର ଶୀର୍ଷ ଦେଶରେ ପହଞ୍ଚିବେନି। ଜୀବନରେ ଗୋଟେ କଥାକୁ ମନେ ରଖିବା ଉଚିତ। ତେଣୁ ଏଭଳି କର୍ମ କରିଚାଲ, ଯେମିତି ଆପଣଙ୍କୁ ସଫଳତାର ପଛରେ ଧାଇଁବାକୁ ପଡିବ ନାହିଁ। ଏମିତି କର୍ମ କରିଚାଲ, ଆପଣଙ୍କୁ ଆପଣ ସ୍ୱପ୍ନ ପଛରେ ଧାଇଁବାକୁ ପଡିବ ନାହିଁ। ଏମିତି କର୍ମ କରିଚାଲ, ଯେମିତି ସ୍ୱପ୍ନ ଆପଣଙ୍କୁ ଧରିବା ପାଇଁ ଦୌଡ଼ିବ, ଲୋକମାନେ ଆପଣଙ୍କୁ ପାଇବା ପାଇଁ ସ୍ୱପ୍ନ ଦେଖିବେ। If you don't sacrifice for what you want, then what you want becomes a sacrifice. ଯଦି ଆପଣ ଯାହା ଚାହୁଁଛନ୍ତି ତାକୁ ପାଇବା ପାଇଁ ସାକ୍ରିଫାଇସ୍ ନ କରିବେ, ଜୀବନକୁ ଉତ୍ସର୍ଗୀକୃତ ନ କରିବେ, ତେବେ ଯାହା ଆପଣ ଚାହୁଁଛନ୍ତି ସେଟା ଉତ୍ସର୍ଗ ହେଇଯିବ। ତେଣୁ ବନ୍ଧୁମାନେ, ଜୀବନରେ ସଫଳ ହେବା ପାଇଁ ସବୁବେଳେ ଆମେ ପ୍ରତିଜ୍ଞା କରିବା, ମୋର ଲକ୍ଷ୍ୟ ହଉଛି ଏଇଆ, ମୁଁ ସେ ଲକ୍ଷ୍ୟରେ ନ ପହଞ୍ଚିବା ପୂର୍ବରୁ କେତେବେଳେ ବି ନିଶ୍ୱାସ ମାରିବିନି। ତେଣୁ ଏଇଟା ହେଉଛି ଜୀବନରେ ସଫଳତାର ମନ୍ତ୍ର, ଜୀବନରେ ସଫଳ ହେବାର ମନ୍ତ୍ର। ଆଉ କିଛି ମନ୍ତ୍ର ନାହିଁ। ରହୁଛି, ଧନ୍ୟବାଦ।